मयूरभंज जिला पर विनीत भरद्वाज एवं आरक्षी अधीक्षक पद्मा स्मिथ पुरुषोत्तम दास प्रेस विज्ञप्ति माध्यम रे मयूरभंज जिलावासी को अनुरोध कर कहिछन्दि जे केही जनसाधारण किछि काम नथिले लॉकडाउन समय रे घरु पदाकु बाहरंतु नहीं। जिलावासी व्यवसाय प्रतिष्ठान मानक सहित कोन कोन कहिछन्दि जिलार जिलापाल एवं आरक्षी अधीक्षक आसंतु सुनिबा तांग मुहरु ଆମ ସମସ୍ତେ ଦେଖିଛେ ପ୍ରତିଦିନ ପଜିଟିଭ କେସ୍ ବଢ଼ି ଚାଲିଛି। ତ ଏବେ ସମୟ ଆସିଯାଇଛି ଯେ ଆମେ ସମସ୍ତେ ଏକାଠି ହୋଇକରି କରୋନା ଭାଇରସକୁ ସାମ୍ନା କରିବା ଏବଂ ନିଜ ଘରରୁ ବିଲକୁଲ ବି ବାହାରିବାନି ଯେଉଁପର୍ଯ୍ୟନ୍ତ ବହୁତ ଜରୁରୀ ହେବନି। ଯଦି ଆମେ ବାହାରକୁ ଯାଉଛୁ, ଦୋକାନରେ ଯାଉଛୁ, ମାର୍କେଟରେ ଯାଉଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ନିଜ ଭିତରେ 2 meter ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବା। ଆଜି ଆମେ ଇନ୍ଷ୍ଟ୍ରକ୍ସନ୍ ଜାରି କରିଛୁ କି ସମସ୍ତ ଦୋକାନ ସମସ୍ତ ମାର୍କେଟରେ ଯେତେ ବି କଷ୍ଟମର ରହିବେ ସେମାନେ 2 meter ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଯେତେ ସପ୍ ଓନର୍ସ ଦୋକାନୀମାନଙ୍କର ଏଇଟା ରେସ୍ପନ୍ସିବିଲିଟି ରହିବ ଓ ସାରା ଜିଲ୍ଲାରେ ଯେଉଁ ଦୋକାନ ଯେଉଁ ମାର୍କେଟରେ ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବନି, ପ୍ରପର୍ ଡିଷ୍ଟାନ୍ସ ମେଣ୍ଟେନ୍ ହେବନି। ଜିଲ୍ଲା ପ୍ରଶାସନ ସେହି ଦୋକାନ ସେହି ମାର୍କେଟକୁ ତୁରନ୍ତ ବନ୍ଦ କରିବ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।